ତ ସମୟ ସହିତ ବଦଳି ଯାଉଥିବା ବିଷୟ ପାଇଁ ଯୋଉ ବୋଲିବା ଆବଶ୍ୟକତା ଅଛି, ଆଉ ଥରେ ବୁଲି ବୁଲିକି ଯିବା ଆଉ। ଯୋଉ ଉତ୍ସାହର ଆବଶ୍ୟକତା ଅଛି, ଯୋଉ କଥା ମାଧ୍ୟମରେ ସେ ଅନୁପ୍ରେରିତ ହବ, ତାହା ହିଁ ଅରୁଣ କରିଛନ୍ତି। এই ଆଉ ମ୍ୟାଥମେଟିକ୍ସ ଗୋଟେ ବଡ ଫର୍ମୁଲାଟା ଉଦାହରଣ ଦେଖୁନୁ, ଦେବି। ଏଇଟା ବିବେକ୍ସର ହେଲେ ବି ଦେଖୁନୁ। ଅରୁଣ କୃଷି ବଚନ ଏଇଟା 200 ପୃଷ୍ଠାରୁ ଗୋଟିଏ ବିବେକ୍ସର ଗ୍ରନ୍ଥ। ମ୍ୟାଥ୍ ଫର୍ମୁଲାଟା। ଏଥିରେ ଆରେ ତାର କଣ୍ଟେଣ୍ଟ ଖାଲି ପାଖାପାଖି ଦେଖିଲେ କ'ଣ କ'ଣ ଅଛି। 600 ପ୍ରବଚନ ସେ ତିଆରି କରିଛନ୍ତି। ଏଇଗୁରା ଚିନ୍ତା କରନ୍ତୁ, ଶତକଡ଼ା ଅନୁପାତ, କେବଳ ସେ ପରିସଂଖ୍ୟାନ, ଦ୍ୱିତୀୟ କୃତକୃତ୍ୟ ସମୀକରଣ, ସେଟ୍, ସମ୍ବୋଧନ କରୁନାହାନ୍ତି, ତତ୍ତ୍ୱ, ସେଟ୍ ପ୍ରକ୍ରିୟା, ବୁଝିକି ସତ୍ୟ ସମ୍ବୋଧନ ତତ୍ତ୍ୱର କରୁନାହାନ୍ତି, ଗତି, ଶୁଦ୍ଧ ଅଙ୍କ କଥା ନାହିଁ ବିପରୀତ, ସେ। ସାହିତ୍ୟିକ ସମ୍ବୋଧନ କରୁଛନ୍ତି ଏବଂ ଆମର ପ୍ରବାଦ ପ୍ରବଚନ ସାହିତ୍ୟ ମଧ୍ୟ ଭାବୁଛନ୍ତି ନିଜେ ତିଆରି କରୁଛନ୍ତି ନ୍ୟୁଟିଟି। ପ୍ରବଚନର ଗୋଟେ ନ୍ୟୁଟିଟି ପ୍ରଥମ କରିକି ଅରୁଣ ପାତ୍ର ହିଁ ସାହିତ୍ୟ ମାରିଛନ୍ତି। ଓଡ଼ିଆ ସାହିତ୍ୟରେ କେହି ସାହିତ୍ୟିକ ଛାତିରେ ହାତ ମାରିକି ଧରି ପାରିବ ନାହିଁ, ମୁଁ ଗୋଟେ ନୂଆ ରୂଢ଼ି ତିଆରି କରୁଛି ଶାରଳା ଦାସଙ୍କ କେମିଷ୍ଟ୍ରି ବା ପରି। ବାୟୋଲୋଜି। ଶାରଳା ଦାସଙ୍କ ପରେ ଯଦି କେହି ନୂଆ ପ୍ରବଚନ ତିଆରି କରିଛନ୍ତି ସେ ହଉଛି ଅରୁଣ ପାତ୍ର। ତାଙ୍କର ଦୁର୍ଭାଗ୍ୟ ସେ ଭଦ୍ରକର ଲୋକ, ତାଙ୍କର ଭଲ ଦୁର୍ଭାଗ୍ୟ ହେଇଛି। ତାଙ୍କ ବହିଟିକୁ କେହି ଗୋଟେ ଦାମୀ ପବ୍ଲିସର ଛାପିକି ଅଙ୍କିତା ପବ୍ଲିସର ମାଧ୍ୟମରେ ସେ ନିଜେ ଛାପିଛନ୍ତି, ଯାହାର ପ୍ରକାଶ ସାର୍ ହେଇପାରୁନାହିଁ। ନହେଲେ ଗୋଟେ ପ୍ରବଚନ ତିଆରି କରିଦବା ଏତେ ସହଜ କଥା ନୁହେଁ। ପ୍ରବାଦ ଆପଣ ତିଆରି କରିଦେବେ ଗୋଟେ କାହାଣୀକୁ ନେଇକି, କିନ୍ତୁ ପ୍ରବଚନ ଗୋଟେ ଅଭିଜ୍ଞତାରୁ, ଗୋଟେ ଅନୁଭବରୁ ସିଦ୍ଧ ବାକ୍ୟ। ସେ ବାକ୍ୟଟି ତିଆରି କରିବା ପାଇଁ ସେତିକି ମସ୍ତିଷ୍କକୁ କସରତ କରିବାକୁ ପଡ଼ିବ, ସେତିକି ଅଭିଜ୍ଞତା ବିଶ୍ୱରୁ ସଂଗ୍ରହ କରିବାକୁ ପଡ଼ିବ, ଏବେ ଯାଇକି ପ୍ରବଚନ ହବ। ଗୋଟିଏ କଥା ମୁଁ କହୁଛି, ଦେଖନ୍ତୁ ସେ କହିଛନ୍ତି ଖରା ଚାଷ ଗଲାଣି ଆଉ ଖରା ଡାକୁ ନାହିଁ ଚନ୍ଦ୍ରମଣ୍ଡଳେ, ଚନ୍ଦ୍ରମଣ୍ଡଳ ମଧ୍ୟ ତାରା ବିରି ବୁଣି ହବ, ତାପରେ ଖୁବ କମ ସମୟରେ ଆସିପାରିବ ଏବଂ ଧାନରେ ଦିଆଯାଇଥିବା ସାରଠୁ ଏ ସାର ଭିନ୍ନ ହବ। କୋଉ କୋଉ ସାର ଦିଆଯିବ ସେ କଥା ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଏତେ ବିଜ୍ଞାନ ଭିତ୍ତିକ ଏବଂ ଅନୁଭବ ସିଦ୍ଧ ତାଙ୍କ ଗ୍ରନ୍ଥ ଗୁଡ଼ିକ, ଏ ଗ୍ରନ୍ଥ ଗୁଡ଼ିକର କ୍ଷୟ ନାହିଁ। ଏ ଅକ୍ଷୟ ଗ୍ରନ୍ଥ ଦିନେ ଏ ଗ୍ରନ୍ଥ ଅରୁଣ ପାତ୍ରଙ୍କୁ ଜଣେ ଉଚ୍ଚ ଦରର ସାହିତ୍ୟିକର ମର୍ଯ୍ୟାଦା ଦବ। ବି ଖାଉଛି ଆଉ ପୁରା ଖାଇବା ଷ୍ଟାର୍ଟିଂ କରିଦେଇଛି। ମୁଁ ଖାଇବି ଆଉ ଦେଖିବା ପାଇଁ ହିଁ ଆସିଛୁ, ଆଉ ଆମେ ଦେଖିବାନି ଆଉ କିଏ ଦେଖିବ। ସମୟ ଅତିକ୍ରାନ୍ତ। ଆମେ ଗୋଟେ ଜିନିଷ ଭାବୁଛୁ, ମୁଖ୍ୟ ବକ୍ତାଙ୍କ ସହ ଅନ୍ୟ ବକ୍ତାମାନେ ମଧ୍ୟ ଏ ସନ୍ଧ୍ୟାର ସବୁତକ ଧ୍ୟେୟ ଯାହାକୁ ଦେଉଛନ୍ତି, ଯେଉଁ ନାଁ ବାରମ୍ବାର କରୁଛନ୍ତି, କାରଣ ସେ ନିଜ ଜୀବନର ଅଧାରୁ ଅଧିକା ସମୟ ସାହିତ୍ୟିକ କାର୍ଯ୍ୟକ୍ରମକୁ ଦେଇଛନ୍ତି। ଯେମିତିକି ଏକ କଳା ନାଟକର ସଭାପତି ଅମିୟ ନାୟକ ମଧ୍ୟ କହୁଥିଲେ, ଏ ସନ୍ଧ୍ୟାର ନାଁ ସନ୍ଧ୍ୟା ଭାବନ୍ତି ଅରୁଣ ଆଜି ଏ ସଭା ଭିଡ଼ିଓ ଉଠାଇ ନେବେ ସବୁବେଳେ ସବୁ ସମୟରେ ସମର୍ପିତ ଦେଇଛନ୍ତି। ପୁସ୍ତକ ମେଳା ଏବଂ ପୁସ୍ତକ ମେଳା କମିଟି ହେଉ କିମ୍ବା ପୁସ୍ତକ ମେଳାର ସଭାପତି ହୁଅନ୍ତୁ, ଯେ କି ସବୁ ସମୟରେ